ଯଦି ଆପଣ ନିଜ ଭାଉଜକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ଆପଣ ସେ ଭାଉଜକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ଆପଣ ଚାହୁଁଛନ୍ତି ସେ ଭାଉଜ ବି ଆପଣଙ୍କୁ ଭଲ ପାଉ, ସେ ଭାଉଜ ବି ଆପଣଙ୍କୁ ତା ଆଡ଼ୁ ଫୋନ୍ କରୁ, ତା ଆଡ଼ୁ ନିଜ ଘରକୁ ଡାକୁ, ତାହେଲେ ମୁଁ ଆଜି ଆପଣ ପାଇଁ ଏମିତି ଏକ ବଶୀକରଣ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଆପଣ ଯଦି ମୋ କହିବା ଅନୁଯାୟୀ ଥରୁଟିଏ କରିଦେଉଛନ୍ତି, ତାହେଲେ ସେ ଭାଉଜକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ମୁଁ ଆଜି ଯେଉଁ ଆପଣଙ୍କୁ ଉପାୟ ବତେଇବି, ସେଇ ଉପାୟକୁ ଆପଣ କେବଳ ଗୋଟିଏ ଥର କରିବା ଦରକାର। ସେଇ ଉପାୟ କରିଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଭାଉଜ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ତାହେଲେ ଏଥିପାଇଁ କ'ଣ କରିବେ? ପ୍ରଥମେ ଗୋଟେ ସାଧା କାଗଜ ଆଣିବେ ଓ ଗୋଟେ ପେନ୍ ଆଣିବେ। ତାପରେ ଆପଣ କ'ଣ କରିବେ? ଏହି ଉପାୟଟି ମନେ ରଖନ୍ତୁ, ସୋମବାର ଦିନ କରିବେ ଏବଂ ରାତି 9ଟାରୁ ରାତି 12ଟା ମଧ୍ୟରେ କରିବେ। ସୋମବାର ଦିନ ଆପଣ କ'ଣ କରିବେ? ଯେଉଁ କାଗଜ ଖଣ୍ଡେ ନେବେ ଏବଂ କାଗଜରେ ନେଇ ଆପଣ କ'ଣ କରିବେ? ସେ ଭାଉଜର ନାଁ ପ୍ରଥମେ ଲେଖିଦେବେ। ଧରି ନିଅନ୍ତୁ ସେ ଭାଉଜର ନାଁ ହେଲା ମମତା। ଆପଣ ପ୍ରଥମେ କ'ଣ କରିବେ? ଏଇଭଳି କାଗଜରେ ଭାଉଜର ନାଁ ପ୍ରଥମେ ଲେଖିଦେବେ। ଭାଉଜ ନାଁ ଲେଖିସାରି ତା ଚାରିପଟେ ଆପଣ ଏଇଭଳି ଗୋଟେ ବକ୍ସ କରିଦେବେ। ବକ୍ସ କରିସାରି ବକ୍ସର ଚାରି କୋଣରେ ଆପଣ ଓଁ ଓଁ ଲେଖିଦେବେ। ଦେଖନ୍ତୁ, ଓଁ ଓଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଗୋଟେ ମୁଁ ଛୋଟିଆଟି ମନ୍ତ୍ର ବତେଇବି, ସେଇ ମନ୍ତ୍ରଟି ଆପଣ ତଳେ ଲେଖିଦେବେ। ଦେଖନ୍ତୁ ମନ୍ତ୍ରଟି: ତ୍ରିଂ ତ୍ରିଂ ଭବ ତ୍ରିଂ ଆମୁକଂ ବସଂ କୁରୁ କୁରୁ। ଦେଖନ୍ତୁ, ଆପଣ ଏଇଭଳି କରିସାରି ତଳେ ଆପଣ ଏଇ ମନ୍ତ୍ର ଲେଖିଦେବେ: ତ୍ରିଂ ତ୍ରିଂ ଭବ ତ୍ରିଂ ଆମୁକଂ ବସଂ କୁରୁ କୁରୁ। ଏଇ ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ? ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 11 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟିକୁ ଆପଣ 11 ଥର ଉଚ୍ଚାରଣ କରିବେ ଏବଂ 11 ଥର ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣ ଏଇ ଆମୁକ ଜାଗାରେ ସେ ଭାଉଜର ନାଁ ନେଇ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିସାରି ଆପଣ ଏ କାଗଜ ଉପରେ ମାତ୍ର ଗୋଟିଏ ଥର ଫୁଙ୍କ ମାରିଦେବେ ଏବଂ ଗୋଟିଏ ଥର ଫୁଙ୍କ ମାରି ସାରିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନେଇଯିବେ। ଯେଉଁ ଭାଉଜକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି, ସେ ଭାଉଜର ବେଡ଼ରୁମ୍ରେ ଏଇ କାଗଜଟିକୁ ରଖିକି ଆପଣ ପଳାଇ ଆସିବେ ଏବଂ ଏଇ କାଗଜଟିକୁ ଏମିତି ଜାଗାରେ ଲୁଚେଇକି ରଖିବେ ତା ବେଡ଼ରୁମ୍ରେ, ଯେମିତି ଏ କାଗଜକୁ କେହି ଦେଖିପାରିବେନି। କୌଣସି ଖଟ ଫଟ ଗୋଡ଼ ତଳେ ହେଉ କି ଆଲମିରା ଉପରେ ହେଉ, ଯେଉଁଠି ବି ହେଉ, ଆପଣ ଏଇ କାଗଜଟିକୁ ଲୁଚେଇ ଦେଇ ଆସିବେ। କିନ୍ତୁ ସେ ଭାଉଜର ବେଡ଼ରୁମ୍ରେ ହିଁ ଲୁଚେଇବେ, ତା ଘରେ ଅଲଗା କେଉଁଠି ପକାଇବେନି। ସେ ଯେଉଁ ଘରେ ଶୋଉଛି, ସେଇ ଘରେ ହିଁ ଆପଣ ଏଇ କାଗଜଟିକୁ ଲୁଚେଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର 2 ଘଣ୍ଟା ମଧ୍ୟରେ ସେ ଭାଉଜ ତା ନିଜ ଆଡ଼ୁ ଫୋନ୍ କରି ତୁମକୁ ତା ଘରକୁ ଡାକିବ। ସେ ଭାଉଜ ତୁମ ଆଗରେ ନିଜେ ତା ଶାଢ଼ୀ ଖୋଲିବ। କେବଳ ଏତିକି ଉପାୟ କରିଦେଲେ ଆପଣ ସବୁଦିନ ପାଇଁ ସେ ଭାଉଜକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଭାଉଜ ତା ନିଜ ସ୍ୱାମୀକି ଛାଡ଼ି ଆପଣଙ୍କୁ ବେଶୀ ଭଲ ପାଇବ, ଆପଣଙ୍କ କଥା ଚିନ୍ତା କରିବ। ଧନ୍ୟବାଦ।